ନମସ୍କାର। ଡେଣ୍ଟାଲ ଟ୍ରିଟମେଣ୍ଟରେ ପଇସା କେମିତି ସେଭ୍ କରିବେ, ତାକୁ ଜାଣିବା ପୂର୍ବରୁ ଚାଲନ୍ତୁ ଦେଖିଦେବା କିଛି କମନ୍ ଟ୍ରିଟମେଣ୍ଟ ପ୍ରୋସିଜର୍ ଯାହା ଥାଏ ଆଉ ତା ପ୍ରାଇସ୍ କେତେ, କେମିତି ରେଟ୍ କ'ଣ। କନସଲଟେସନ୍ 200, ଏକ୍ସରେ 200, ସ୍କେଲିଂ ବା ଡେଣ୍ଟାଲ କ୍ଲିନିଂ 1500, ଦାନ୍ତ ବାହାର କରିବା ଏକ୍ସଟ୍ରାକ୍ସନ୍ 600ରୁ ଷ୍ଟାର୍ଟ ହୁଏ ଆଉ କମ୍ପୋଜିଟ୍ ଫିଲିଂ, ଯାହାକି ଆପଣଙ୍କ ଦାନ୍ତର କଲର୍ର ଫିଲିଂ, 1200 ଆଉ ରୁଟ୍ କେନାଲ୍ ଟ୍ରିଟମେଣ୍ଟ 4000, ମେଟାଲ କ୍ରାଉନ୍ ବା କ୍ୟାପ୍ ଯାହା କୁହନ୍ତି ଆପଣମାନେ, ସେଇଟା 2000, ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ 25,000, ଡେଣ୍ଟାଲ ଇମ୍ପ୍ଲାଣ୍ଟ 25,000। ଆଉ ପ୍ରାଇସ୍ ସବୁ ଜାଗାରେ ସେମ୍ ନଥାଏ। ପ୍ରାଇସ୍ ଡିପେଣ୍ଡ କରେ ଡେଣ୍ଟିଷ୍ଟ ଉପରେ, ସେ କେଉଁ ମେଟେରିଆଲ୍ ୟୁଜ୍ କରୁଛନ୍ତି, କ୍ଲିନିକ୍ କେଉଁ ଲୋକେସନ୍ରେ ଅଛି ଆଉ ବହୁତ କିଛି ଜିନିଷ ଅଛି। ତା ପାଇଁ ଅଲଗା ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ ମୋତେ। ବାସ୍ ଗୋଟେ ଆଇଡ଼ିଆ ହେବ ଆପଣମାନଙ୍କର, ସେଇଥିପାଇଁ ମୁଁ ଏଇଟା କରିଛି। ଆପଣ ତ ଦେଖିଲେ, 200ରୁ ଷ୍ଟାର୍ଟ କରିକି କନସଲଟେସନ୍ ଆଉ ଏକ୍ସରେ 25,000 ପର୍ଯ୍ୟନ୍ତ ପ୍ରାଇସ୍ ଅଛି। 25,000 କ'ଣ, ତାଠୁ ବି ବହୁତ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟସ୍ ବି ଅଛି। ଆପଣ ଯେତେବେଳେ ଟାଇମ୍ରେ ଟ୍ରିଟମେଣ୍ଟ କରାନ୍ତିନି, ଯେତେବେଳେ କି ରୋଗଟା ଷ୍ଟାର୍ଟ ହେଇଥାଏ, କିଛି ବି ପ୍ରୋବ୍ଲେମ୍, ଆଉ ଲେଟ୍ କରନ୍ତି, ଯେଉଁ ଫିଲିଂ ଆପଣଙ୍କର ଗୋଟେ ପିନ୍ ପଏଣ୍ଟ ଭଳି ଥିଲା, ବହୁତ ସହଜରେ ହେଇଯାଇଥାନ୍ତା, ସେଇଟା ବଡ଼ ହେଇଯାଇଛି ଆଉ ତାକୁ ବହୁତ ଏକ୍ସପେନ୍ସିଭ୍ ହେବ ଆଉ ଫିଲିଂ ହେଇପାରିବନି, ତା ପାଇଁ କ୍ୟାପ୍ ଲାଗିବ, ଯେଉଁଟାକି ଏଗେନ୍ ଏକ୍ସପେନ୍ସିଭ୍। ଆଉ ନର୍ଭକୁ ଯଦି ଏଫେକ୍ଟ କରିଦେଇଛି, ତାହେଲେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ହେବ। ଆଉ ଦାନ୍ତ ଯଦି ରିପେୟାର ହେଇପାରୁନି, ତାହେଲେ ଦାନ୍ତକୁ ବାହାର କରିବାକୁ ପଡ଼ିବ। ଆଉ ଆପଣ ତ ଜାଣିଛନ୍ତି, ଦାନ୍ତ ରିପ୍ଲେସ୍ କରିବା ବହୁତ ହି ଏକ୍ସପେନ୍ସିଭ୍। ଦାନ୍ତ ରିପେୟାର କରିବା କମ୍, ବଟ୍ ଦାନ୍ତ ଯଦି ଆପଣ ନୂଆ ଦାନ୍ତ ଲଗାଇବେ, ତାହେଲେ ବହୁତ ହି ବେଶୀ ଖର୍ଚ୍ଚ ହେବ। ରେଗୁଲାର ଡେଣ୍ଟାଲ ଚେକଅପ୍ରେ ଆପଣଙ୍କର କ'ଣ ସୁବିଧା ହେବ ଆଉ କେମିତି ଆପଣଙ୍କ ଫାଇଦା ହେବ? ବେଶୀ କିଛି ନଷ୍ଟ ହେବା ପୂର୍ବରୁ ଆପଣ ଦାନ୍ତକୁ ସେଭ୍ କରିପାରିବେ। ଦାନ୍ତ ଆପଣ କ୍ଷୟ ହେବନି। ଆପଣ ଜାଣିପାରିବେ କେମିତି ଆପଣଙ୍କୁ ବ୍ରଶ୍ କରିବା କଥା, କେମିତି ଦାନ୍ତର ଯତ୍ନ ନେବା କଥା ଆଉ ଦାନ୍ତରୁ ରିଲେଟେଡ଼୍ ଆଉ କିଛି ହେଲ୍ଥ ଇସ୍ୟୁଜ୍ ଅଛି, ସେ ବି ସଲ୍ଭ ହେଇପାରିବ। ପାଟିରୁ ଦୁର୍ଗନ୍ଧ ଯଦି ଆସୁଛି, ସେ ସଲ୍ଭ ହେଇଯିବ। ଆପଣଙ୍କୁ ଗୋଟେ ମେଣ୍ଟାଲ ପିସ୍ ମିଳିବ ଆଉ ଆପଣ ଖୁସିରେ ହସି ପାରିବେ, ବିନା କିଛି ଟେନସନ୍ ନେଇକି ହସିଲେ ଆପଣ ଖରାପ ଦେଖାଯିବେ କିଛି। ସେ ଦାନ୍ତର ହଉ କି ବଡ଼ିର ଅନ୍ୟ କିଛି ପାର୍ଟର କିଛି ବି ପ୍ରୋବ୍ଲେମ୍ ହଉ, ଯେତେବେଳେ ସେଇଟା ଷ୍ଟାର୍ଟ ହେଇଥାଏ, ଇନିସିଆଲ୍ ଷ୍ଟେଜ୍ରେ ଥାଏ ଡିଜିଜ୍, କିଛି ବି ପ୍ରୋବ୍ଲେମ୍, ତ ବହୁତ ଇଜିଲି ମେଡ଼ିସିନ ନେଇକି ସଲ୍ଭ କରିହେବ। କି ଯଦି ଆପଣଙ୍କ ନିଦରେ କିଛି ପ୍ରୋବ୍ଲେମ୍ ହେଉଛି, ଶୋଇବାରେ ରାତିରେ ନିଦ ହେଉନି କି ଆପଣଙ୍କ ମୁଣ୍ଡ ବିନ୍ଧୁଛି, ହୁଏତ ଏ ଦାନ୍ତର କିଛି ସମସ୍ୟା ପାଇଁ ହେଇପାରେ। ଆଉ ସେ ଡେଣ୍ଟିଷ୍ଟ ନିଜେ ସଲ୍ଭ ନ କରିପାରିଲେ ବି ସେ କନସଲଟାଣ୍ଟ ପାଖକୁ ଆପଣଙ୍କୁ ରେଫର୍ କରିଦେବେ। ଆଉ ଆପଣ ନିଜେ ଜାଣିନଥିବେ କି ଦାନ୍ତ ପାଇଁ ହେଉଛି, ବଟ୍ ଆପଣଙ୍କ ରେଗୁଲାର ଟ୍ରିଟମେଣ୍ଟରେ ଜଣାପଡ଼ିଯିବ ଡେଣ୍ଟିଷ୍ଟକୁ ଆଉ ଆପଣଙ୍କ ପ୍ରୋବ୍ଲେମ୍ ବହୁତ ଇଜିଲି ସଲ୍ଭ ହେଇଯିବ। ପ୍ରୋଗ୍ରେସ୍ କରିଦିଏ ଡିଜିଜ୍, ତ ତାକୁ ଟ୍ରିଟ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ ଆଉ ବହୁତ ଖର୍ଚ୍ଚାନ୍ତ ବି ହେବାକୁ ପଡ଼େ। ତ ରେଗୁଲାର ଟ୍ରିଟମେଣ୍ଟ କରାନ୍ତୁ। ପେନ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁନି କି ହଁ, ପେନ୍ ହେବ, କିଛି ପ୍ରୋବ୍ଲେମ୍ ହେବ, ତାହେଲେ ହିଁ ଆପଣ ଡେଣ୍ଟିଷ୍ଟଙ୍କ ପାଖକୁ ଯିବେ କି ଡକ୍ଟରଙ୍କ ପାଖକୁ ଯିବେ। ରେଗୁଲାର ଡେଣ୍ଟାଲ ବା ମେଡ଼ିକାଲ ଚେକଅପ୍ କରାନ୍ତୁ, ତାକି ଆପଣଙ୍କର ଷ୍ଟାର୍ଟ ହେବା ପୂର୍ବରୁ କି ଷ୍ଟାର୍ଟ ଜଷ୍ଟ ହେଇଛି ତାହେଲେ ଜଣା ପଡ଼ିଯିବ ଆଉ ତା ଟ୍ରିଟମେଣ୍ଟ କରାଇବା ବି ବହୁତ ଇଜି ହେବ ଆଉ ଆପଣଙ୍କ ପାଇଁ ବି ବହୁତ ସୁବିଧା ହେବ। ଆପଣଙ୍କର ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟରେ ଜଣାଇ ପାରିବେ। ଆଉ ଗୋଟେ ଭିଡ଼ିଓ ମୁଁ ବନେଇଦେବି କି କାହିଁକି ଏତେ ଏକ୍ସପେନ୍ସିଭ୍ ଡେଣ୍ଟାଲ ଟ୍ରିଟମେଣ୍ଟ, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ଟପିକ୍, ତା ପାଇଁ ଗୋଟେ ପୁରା ଭିଡ଼ିଓ ଲାଗିଯିବ। ଏମିତିଆ କିଛି ଭିଡ଼ିଓସ୍ ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ, ଫ୍ରେଣ୍ଡଙ୍କ ପାଇଁ ୟୁଜଫୁଲ୍ ହେଇପାରେ। ଦାନ୍ତର ଯତ୍ନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହୁଛି। ଆଉ ଦେଖିବା ପାଇଁ ଧନ୍ୟବାଦ।